ତ ସାଙ୍ଗମାନେ, ମା ଦୁର୍ଗା ପ୍ରସନ୍ନ ହୋଇ ରାଧାକୁ ବରଦାନ ଦେଇ କହିଲେ, ତୁମେ ଯେତେବେଳେ ମତେ ସ୍ମରଣ କରି ଡାକିବ, ମୁଁ ତୁମ ପାଖରେ ଉପସ୍ଥିତ ହୋଇଯିବି। ଆଉ ରାଧାର ମା ଘର କାମ କରିବାକୁ ଯେତେବେଳେ ତାକୁ କହୁଥିଲେ, ସିଏ ସଙ୍ଗେ ସଙ୍ଗେ ମା ଦୁର୍ଗାଙ୍କୁ ସ୍ମରଣ କରି ଡାକୁଥିଲା ଆଉ ମା ଦୁର୍ଗାଙ୍କୁ ସବୁ କାମ କରାଉଥିଲା। ଏହିପରି ସିଏ ପ୍ରତିଦିନ ମା ଦୁର୍ଗାଙ୍କୁ କାମ କରାଇ ଚାଲିଥିଲା। ଦିନେ ମା ଦୁର୍ଗା ରାଧାକୁ କହିଲେ, ମୁଁ ତୁମକୁ ବରଦାନ ଦେଇ ବହୁତ ବଡ ଭୁଲ କରିଛି। କିଛି ଦିନ ପରେ ସେଇ ଗାଁର କିଛି ଯୁବକ ପୋଖରୀ କୂଳରେ ଛିଡା ହୋଇ ପୋଖରୀ ଭିତରକୁ ଟେକା ମାରୁଥିଲେ। ଆଉ ସେତିକି ବେଳେ ସେଠାକୁ ରାଧା ଆସି ସେମାନଙ୍କୁ କହିଲା, ତୁମେ କଣ ଏମିତି ପୋଖରୀ ପାଣି ଉପରେ ଟେକା ମାରୁଛ? ମୁଁ ଚାହିଁଲେ ଏହି ପୋଖରୀ ପାଣି ଉପରେ ଚାଲି କରି ଦେଖାଇ ପାରିବି। ଆଉ ଏତିକି କହି ସେ ମା ଦୁର୍ଗାଙ୍କୁ ସ୍ମରଣ କରି ପାଣି ଉପରେ ଚାଲିବାକୁ ଲାଗିଲା। ଆଉ ଏ ସବୁ ଦୃଶ୍ୟ ଦେଖି ଗାଁ ଯୁବକ ମାନେ ଭାବିଲେ, ଇଏ ବୋଧେ ଯାଦୁ ବିଦ୍ୟା ଶିଖିଛି। ହେଲେ ପ୍ରକୃତରେ ମା ଦୁର୍ଗା ରାଧାର ହାତ ଧରି ପାଣି ଉପରେ ଚଲାଉଥିଲେ। ଆଉ ତାପରେ ମା ଦୁର୍ଗା ରାଧାକୁ କହିଲେ, ରାଧା, ତୁମେ ଏପରି ପିଲାଣିଆମି କାହିଁକି କରୁଛ? ମୋ ପାଖରେ ସଂସାରର କାମ ବହୁତ ଅଛି, ଅସଂଖ୍ୟ ଲୋକଙ୍କର ଦୁଃଖ ଦୂର କରିବାର ଅଛି, ଆଉ ତୁମେ ମତେ ତୁମ ନିଜ କାର୍ଯ୍ୟକୁ ସବୁବେଳେ କରଉଛ। ମୁଁ ତୁମକୁ କହିଥିଲି ନା, ତୁମେ ବିପଦରେ ପଡ଼ିଲେ ମତେ ସ୍ମରଣ କରିବ। ହେଲେ ତୁମେ ତ ମୋର ବରଦାନକୁ ଗୋଟିଏ ମଜା ପରି ମନେ କରୁଛ। ସେଥିପାଇଁ ସେଇ ବରଦାନକୁ ମୁଁ ତୁମଠାରୁ ଫେରେଇ ନଉଛି। ଆଉ ଏତିକି କହି ମା ଦୁର୍ଗା ସେଠାରୁ ଅଦୃଶ୍ୟ ହୋଇଗଲେ।